ଥାନ୍ତି, ଘରର ମୁଖ୍ୟ ଜଣେ ଜଣେ ଥାନ୍ତି, ସେମିତି ଏଇ ଯୋଉ ସବୁ ଗ୍ରହ ମାନଙ୍କ ମଧ୍ୟରେ ସୂର୍ଯ୍ୟ ହଉଛନ୍ତି ତାଙ୍କର ମୁଖ୍ୟ, ନାଇଁ? ସୂର୍ଯ୍ୟ ହଉଛନ୍ତି ତାଙ୍କର ପରିବାରର ମୁଖ୍ୟ। ସେଇ ପରିବାରରେ ତାଙ୍କର ସବୁ ଥାନ୍ତି କିଏ? ସୂର୍ଯ୍ୟଙ୍କ ପରିବାରରେ ଆଉ ଯୋଉ ସବୁ ଆଠଟି ଗ୍ରହ ଥାନ୍ତି, ନାଇଁ? ତାହେଲେ ଇଏ ହଉଛନ୍ତି କିଏ? ସୂର୍ଯ୍ୟ। କିଏ? ବୁଧ। ବୁଧ। ଏଠି କିଏ? ଶୁକ୍ର। ଶୁକ୍ର। ଏଠି କିଏ? ପୃଥିବୀ। ପୃଥିବୀ। ଏଠି କିଏ? ମଙ୍ଗଳ। ମଙ୍ଗଳ। ଏଠି କିଏ? ବୃହସ୍ପତି। ଏଠି? ଶନି। ଶନି। ଏଠି ଅରୁଣ। ଏଠି ହଉଛନ୍ତି ଅରୁଣ। ଅରୁଣ ଯିଏ ହଉଛନ୍ତି ଆମର କଣ? ୟୁରେନସ। ୟୁରେନସ। ଆଉ ଇଏ ହଉଛନ୍ତି ଆମର କଣ? ବରୁଣ ଯିଏ ହଉଛନ୍ତି ଆମର ନେପଚୁନ, ନାଇଁ? ଆକୁ ଇଂଲିଶରେ କୁହନ୍ତି, କିନ୍ତୁ ତୁମେ ମାନେ ସେଇ ଦୁଇଟାକୁ ହିଁ ପ୍ରାୟତଃ ସମସ୍ତେ ଇଂଲିଶ କୁହନ୍ତି। ବାକି ସବୁକୁ ଆମେ ଓଡ଼ିଆରେ ଜାଣୁ, ଇଂରାଜୀରେ ମଧ୍ୟ ଜାଣିଥାଉ। ତାହେଲେ ତୁମେ ମାନେ ଜାଣିପାରିଲ? ଆଉ ଏଠି ଯିଏ ଅଛନ୍ତି, ଏମାନେ ସବୁ କିଏ? ଛୋଟ ଛୋଟ ତାରା, ତାରକା ଯାହାକୁ ଆମେ କହୁଛେ, ନାଇଁ? ଯେହେତୁ ଆମ ସୂର୍ଯ୍ୟଙ୍କ ପାଖରୁ, ସୂର୍ଯ୍ୟ ଆମ ପୃଥିବୀ ପାଖରୁ ବହୁତ ପାଖରେ, ସେଥିପାଇଁ ସୂର୍ଯ୍ୟ ଆମକୁ ଦେଖାଯାଏ। ଆଉ ସୂର୍ଯ୍ୟଙ୍କ କିରଣରେ ଚନ୍ଦ୍ର, ସରି, ସୂର୍ଯ୍ୟଙ୍କ କିରଣରେ ଆମେ ତାରକା ଦେଖିପାରୁ ନାହିଁ। ଦେଖିପାରୁଛ? ରାତିରେ କିଏ ଆସନ୍ତି? ଜହ୍ନ ମାମୁଁ ଆସନ୍ତି। ସୂର୍ଯ୍ୟ ଉଦୟ ହୁଅନ୍ତି ସକାଳେ, ଅସ୍ତ ହୁଅନ୍ତି ସନ୍ଧ୍ୟାରେ। ଜାଣିପାରିଲ? ତାହେଲେ ନବଗ୍ରହ ବିଷୟରେ ଜାଣିଲ? ମନେ ରଖିବାକୁ ଆକୁ ସବୁ ଖାତାରେ ଲେଖ। ମୁଁ ଆଉ ଗୋଟେ କ୍ଲାସରେ ଆସିଲେ ତମକୁ ପଚାରିବି, ତମେ କହିବ, ହେଲା? ତାହେଲେ ଜଣେ ଜଣେ ଠିଆ ହେଇକି ଆସିକି ପଢିଲ ସବୁ ଗ୍ରହକୁ। ସୂର୍ଯ୍ୟ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି ଗ୍ରହ। ଅରୁଣ ଗ୍ରହ, ବରୁଣ ଗ୍ରହ। ତ ଜାଣିପାରିଲ ଗ୍ରହ? ହଉ, ଆଉ